ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆଜି ଆପଣ ଦେଖିପାରୁଛନ୍ତି କ'ଣ ଲେଖାଛି? ବିଦେଶରେ ରହିବାକୁ ଚାହାନ୍ତି କି? କିମ୍ବା ଆପଣଙ୍କର ଘର, ଗାଡ଼ି, ସୁଖ ମିଳିବ କି? କିମ୍ବା ଆପଣଙ୍କର କ'ଣ ମାତାର ସ୍ୱାସ୍ଥ୍ୟ ଖରାପ ରହୁଛି କି? କିମ୍ବା ଆପଣଙ୍କର କ'ଣ ସାଙ୍ଗସାଥି ଠାରୁ ଆପଣ ଧୋକା ପାଇବେ କି? ଏସବୁ ଜିନିଷ ଆମେ ଯେଉଁ ବିଚାର କରିବା, କେଉଁ ଭାବରୁ ବିଚାର କରିବା? କିନ୍ତୁ ଗତ କିଛି ଏପିସୋଡରେ ଏ ଟପିକ୍ ଅଲରେଡି ନେଇସାରିଛି। କିନ୍ତୁ ଆଜି ଯାହା କହିବି, ଗତ କିଛି ଏପିସୋଡରୁ ଏହା କିଛି କ'ଣ ଭିନ୍ନ ଅଛି। ତ ଆମେ ଯେଉଁ କହିଲେ, ଏଇଟା ହେଉଛି ଯଦି ଆପଣଙ୍କର ଯଦି ଜନ୍ମ କୁଣ୍ଡଳୀ, ତ ଏଇଟା ହେଉଛି କ'ଣ ଆପଣଙ୍କର ପ୍ରଥମ ଲଗ୍ନ। ତ 1, 2, 3, 4। ଆମେ କ'ଣ କରିବା ନା ଏଇ ଭାବରୁ ବିଚାର କରିବା। କୋଉ ଭାବରୁ ନା ଚତୁର୍ଥ ଭାବରୁ ଆମେ ଏଇସବୁ ଜିନିଷ ଆମେ କ'ଣ ବିଚାର କରିବା। ଆଉ ଚତୁର୍ଥ ଭାବର ସ୍ୱାମୀ କେଉଁ କେଉଁ ଭାବରେ ଥିଲେ କ'ଣ ଫଳ ଦେଇଥାଏ, ତାହା ଉପରେ ଆପଣଙ୍କୁ ଆଜି ମୁଁ ଆଲୋକପାତ କରିବି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଯେ ଚତୁର୍ଥ ଭାବକୁ ଯିବା, ଚତୁର୍ଥ ଭାବର କାରକ ଗ୍ରହ ପ୍ରଥମେ ଯିବା। କ'ଣ କାରକ ଗ୍ରହ କିଏ ଆସିଲା ନା ଶୁକ୍ର ଆଉ ଚନ୍ଦ୍ରମା। ଆଉ କେତେକାଂଶରେ ମଧ୍ୟ ବି ଶନିକୁ ମଧ୍ୟ ବି କ'ଣ କାରକ ଗ୍ରହ କୁହାଯାଇଛି। ତ ଯୋଉ କାରକ ଗ୍ରହ ରହିଲା ଶୁକ୍ର, ଯଦି ଇଏ ହେଉଛି କ'ଣ ଶୁଭ ଗ୍ରହ ଆଉ ଚନ୍ଦ୍ରମା ହେଉଛି କ'ଣ ଆପଣଙ୍କର ଶୁକ୍ଲ ପକ୍ଷ ଚନ୍ଦ୍ରମା। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀର କୋଉଠି ନା ଚତୁର୍ଥ ଭାବରେ ଅଛି, ତାହେଲେ ଆପଣଙ୍କୁ କ'ଣ ହବ ନା ଏସବୁ ଜିନିଷ ଆପଣଙ୍କୁ କ'ଣ ପ୍ରାପ୍ତ ହବ। କିନ୍ତୁ ଯଦି ଏଇ ଭାବ ପୀଡ଼ିତ ଅବସ୍ଥାକୁ ଆସିଲା, ପୀଡ଼ିତ ଅବସ୍ଥାକୁ ମାନେ କହିଲେ କ'ଣ ବୁଝିବା? ଯଦି ଏଇଠି ଯୋଉ ଅଙ୍କ ଲେଖା ହେଇଛି ତାର କିମ୍ବା ଯୋଉ ଗ୍ରହ ବସିଛି ତାର ଏଇ ପଞ୍ଚମ ଭାବରେ କିମ୍ବା ଆପଣଙ୍କର ତୃତୀୟ ଭାବରେ ଯଦି କ'ଣ ନା ପାପ ଗ୍ରହ ବସିଥିବ, ତାର କ'ଣ ପାପ ଗ୍ରହ ଯଦି ଆପଣଙ୍କର ଏଇ ଯୋଉ ଦୁଇ ମାନେ ଚତୁର୍ଥ ଭାବ ଏଇଟା, ତାର ଦୁଇ ପାର୍ଶ୍ୱରେ ଯଦି ଆପଣଙ୍କର ପାପ ଗ୍ରହ ଅଛି, ମାନେ କିଏ ନା ଆପଣଙ୍କର ଶନି ବସିଛି କିମ୍ବା ଆପଣଙ୍କର ରାହୁ ବସିଛି କିମ୍ବା ଆପଣଙ୍କର କେତୁ ବସିଛି କିମ୍ବା ଆପଣଙ୍କର ମଙ୍ଗଳ ବସିଛି, ଏମାନେ ହେଉଛନ୍ତି କ'ଣ ପାପ ଗ୍ରହ। ଯଦି ଏଇ ପାଖାପାଖି ଥିବେ, ତାହେଲେ ଏଇ ଭାବକୁ କ'ଣ ହବ ନା ପରିଶାନି ଆସିବ। ଆପଣ ପାଇବେ, କିନ୍ତୁ ସଂଘର୍ଷ କରିବାକୁ ପଡ଼ିବ। ଆଜିକାଲି ତ ବିନା ସଂଘର୍ଷରେ କୌଣସି ଜିନିଷ କ'ଣ ପ୍ରାପ୍ତ ହୁଏ ନାହିଁ। କିନ୍ତୁ ଏଇ ଯଦି ଗ୍ରହ ପରିସ୍ଥିତି ଏଭଳିଆ ଅଛି, ତାହେଲେ କ'ଣ ହବ ନା ଏଇ ଭାବ କ'ଣ ପୀଡ଼ିତ ଅବସ୍ଥାକୁ ପଳେଇ ଆସିଥାଏ। ଆଉ ଯଦି ଶୁଭ ଗ୍ରହ ଯଦି ଏଇ ଭାବରେ ଅଛି, ଏଇଠି ଚତୁର୍ଥ ଭାବ ଯଦି ଏପଟେ ଆଉ ଏପଟେ ଯଦି କ'ଣ ଥିବ, ଶୁଭ ଗ୍ରହ ଥିବ। ଶୁଭ ଗ୍ରହ କହିଲେ ଆମେ କାହାକୁ ବୁଝୁଛେ ନା ଆପଣଙ୍କର ରହିଲା ଗୁରୁ ରହିଲା କିମ୍ବା ଆପଣଙ୍କର ଶୁକ୍ର ରହିଲା କିମ୍ବା ଆପଣଙ୍କର ଚନ୍ଦ୍ରମା ରହିଲା, ଆଉ ବୁଧ ରହିଲା। ଏମାନେ ହେଉଛନ୍ତି କ'ଣ ନା ଶୁଭ ଗ୍ରହ। ଯଦି ଏଇ ପାର୍ଶ୍ୱରେ ମାନେ ଏଇଠି ଆଉ ତୃତୀୟ ଭାବ ଆଉ କ'ଣ ପଞ୍ଚମ ଭାବରେ ଯଦି ଆପଣଙ୍କର ଶୁଭ ଗ୍ରହ ଅଛି, ତାହେଲେ ଏ ଭାବକୁ କ'ଣ ବଳ ଗଲା, ଅର୍ଥାତ୍ କ'ଣ ଏ ଭାବ କ'ଣ ହେଲା, ଟିକେ କ'ଣ ବଳବାନ ଅବସ୍ଥାକୁ ଆସିଲା। ଆଉ ଯଦି କୌଣସି ଆଡ଼ୁ ଯଦି ଦୃଷ୍ଟି ମଧ୍ୟ ବି, ଯଦି କୌଣସି ଆଡ଼ୁ ମଧ୍ୟ ବି ଯଦି ଶୁଭ ଗ୍ରହର ଦୃଷ୍ଟି ଏ ଭାବକୁ ପଡ଼ୁଛି, ତାହେଲେ ଏ ଭାବ କ'ଣ ହବ ନା ବଳବାନ ଅବସ୍ଥାକୁ ଆସିଥାଏ ଆଉ ଭଲ ଫଳପ୍ରଦ ମଧ୍ୟ କରିଥାଏ। ଆଉ ଯଦି ପାପ ଗ୍ରହର ଦୃଷ୍ଟି ଆସିବ, ତାହେଲେ କିଛି ମାତ୍ରାରେ କ'ଣ ଆସିଥାଏ ନା ପରିଶାନି ଆସିଥାଏ। ବୁଝିହେଉଛି ତ? ଏଇ ଭାବରେ ମାନେ କ'ଣ ପାପ ଗ୍ରହର ଯଦି ଦୃଷ୍ଟି ପଡ଼ୁଛି କୌଣସି ଆଡ଼ୁ ଯଦି ଜନ୍ମକୁଣ୍ଡଳୀର, ତାହେଲେ କ'ଣ ଏ ଭାବ କ'ଣ ପୀଡ଼ିତ ଅବସ୍ଥାକୁ ଆସିଥାଏ। ଆଉ ଯଦି ଜନ୍ମକୁଣ୍ଡଳୀରେ ଶୁକ୍ର ଆଉ ଚନ୍ଦ୍ରମା ଯେକୌଣସି ଭାବରେ ଆପଣଙ୍କର ଥାଉ, ଯଦି ସେ ଦୁଇଟି ଗ୍ରହ ଶୁକ୍ର ହଉ କିମ୍ବା ଆପଣଙ୍କର କ'ଣ ଚନ୍ଦ୍ରମା ହଉ, ଯଦି ଦୁଇଟି ଗ୍ରହ ଉପରେ କୌଣସି ଆଡ଼ୁ ପାପ ଗ୍ରହର ଦୃଷ୍ଟି ପଡ଼ୁଛି, ତାହେଲେ ମଧ୍ୟ ବି ଏ ଚତୁର୍ଥ ଭାବ କ'ଣ ହବ? ଯଦି ପାପ ଗ୍ରହର ଦୃଷ୍ଟି ପଡ଼ୁଛି, ତାହେଲେ କ'ଣ ହବ? ଏ ଭାବ କ'ଣ ହବ ନା ପୀଡ଼ିତ, ଚତୁର୍ଥ ଭାବ କ'ଣ ଆସିବ ନା ପୀଡ଼ିତ ଅବସ୍ଥାକୁ କ'ଣ ପଳେଇ ଆସିବ। ତ ଆପଣ ଜାଣିଲେ ଆଜି ଯେ ପାପ ଗ୍ରହ ଆଉ ଶୁଭ ଗ୍ରହ, ଶୁଭ ଗ୍ରହ ଥିଲେ ଏଠି କ'ଣ ଫଳ ଦେବ ଆଉ ପାପ ଗ୍ରହ ଥିଲେ ମଧ୍ୟ କ'ଣ ଫଳ ଦେବ, ଏସବୁ ଜିନିଷ ଆପଣ ଜାଣିଲେ। ଇଏ ହେଉଛି ଆପଣଙ୍କର ଯଦି ଦି ପଟରେ କ'ଣ ଥିବ, ଯଦି ଶୁଭ ଗ୍ରହ ଥିଲେ କ'ଣ ହେଉଛି ନା ଶୁଭ କର୍ତ୍ତରୀ ଆସିଲା। ଯଦି ପାପ ଗ୍ରହ ଥିବେ, ତାହେଲେ କ'ଣ ଆସିଲା ନା ପାପ କର୍ତ୍ତରୀରେ ଏଇଟା ଆସିଲା। ଆଉ ଯଦି ଚତୁର୍ଥ ଭାବର ସ୍ୱାମୀ, ଚତୁର୍ଥ ଭାବର ଏଠି ଯୋଉ ଅଙ୍କ ଲେଖା ହେଇଥିବ, ତାହାର ଯୋଉ ସ୍ୱାମୀ ଅଛି, ଗ୍ରହ ସ୍ୱାମୀ, ସିଏ ଯଦି ଶୁଭ ଗ୍ରହ ସହିତ ୟୁତି କଲା, ତାହେଲେ ମଧ୍ୟ ଇଏ କ'ଣ ପର୍ଯ୍ୟାପ୍ତ ସୁଖ ଆପଣଙ୍କୁ ପ୍ରଦାନ କରିବ। କ'ଣ ଚତୁର୍ଥ ଭାବର ସ୍ୱାମୀ, ଅଙ୍କ ଯୋଉ ଅଙ୍କ ଲେଖା ହେଇଛି ତାର ସ୍ୱାମୀ ସହ ଯଦି ଶୁଭ ଗ୍ରହ ଯଦି ୟୁତିରେ ବସିଲା କୁଣ୍ଡଳୀରେ ଯେକୌଣସି ଭାବରେ, ତାହେଲେ ମଧ୍ୟ ବି ଆପଣଙ୍କୁ କ'ଣ ଏସବୁ ଜିନିଷ ଆପଣଙ୍କୁ କ'ଣ ମିଳିବ। ଆଉ ଯଦି ଚତୁର୍ଥ ଭାବର ସ୍ୱାମୀ, ଅର୍ଥାତ୍ ଏଇ ଭାବର ଯୋଉ ଅଙ୍କ ଲେଖା ହେଇଛି, ତାର ସ୍ୱାମୀ ଯଦି ଜନ୍ମ କୁଣ୍ଡଳୀର କୋଉଠି ତୃତୀୟ ଭାବରେ, ଷଷ୍ଠ ଭାବରେ, ଅଷ୍ଟମ ଭାବରେ ଆଉ ଦ୍ୱାଦଶ ଭାବରେ, କୋଉଠି ତୃତୀୟ ଭାବରେ, ଷଷ୍ଠ ଭାବରେ, ଅଷ୍ଟମ ଭାବରେ ଆଉ ଦ୍ୱାଦଶ ଭାବରେ ଯଦି ବସିଥିବ, ତାହେଲେ ମଧ୍ୟ କିଛି ନା କିଛି ପରିଶାନି ଆସିବ। କ'ଣ ପରିଶାନି ଆସିବ? ଅର୍ଥାତ୍ ତୃତୀୟ ଭାବଟା। ଚଳିବ। ତୃତୀୟ ଭାବଟା କ'ଣ ଚଳିବ। ଆଉ ଯଦି ଚତୁର୍ଥ ଭାବର ସ୍ୱାମୀ ଯଦି ଷଷ୍ଠକୁ ପଳେଇ ଆସିଲା, ତାହେଲେ କ'ଣ ହବ? ମାତାଙ୍କର କ'ଣ ହବ ନା ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିବ। କ'ଣ ନା ମାତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିବ କିମ୍ବା ଆପଣଙ୍କର ମାତାଙ୍କର କ'ଣ ହବ, ଆଣ୍ଠୁ ଜନିତ ସମସ୍ୟା ମଧ୍ୟ ଦେଖାଯିବ। ଆଉ ତାହା ସହିତ କ'ଣ ହବ? ତାହା ସହିତ ଆପଣଙ୍କର ମିତ୍ରମାନେ, ଅର୍ଥାତ୍ ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କୁ କ'ଣ କରିବେ ନା ଆପଣ ତାଙ୍କୁ ବହୁତ ବିଶ୍ୱାସ କରିବେ, ଆପଣ ତାଙ୍କୁ ବହୁତ ବିଶ୍ୱାସ କରିବେ, କିନ୍ତୁ ସେ ଆପଣଙ୍କୁ କ'ଣ ଧୋକା ଦେବେ। କ'ଣ? ଯଦି ଚତୁର୍ଥ ଭାବର ସ୍ୱାମୀ ଏଇ ଭାବକୁ ପଳାଇ ଆସିଥିବ। ଆଉ ଯଦି ଚତୁର୍ଥ ଭାବର ସ୍ୱାମୀ ଯଦି ଆପଣଙ୍କର କ'ଣ ହବ, ମାନେ ଅଷ୍ଟମରେ ଆସିବ। କ'ଣ? ଚତୁର୍ଥ ଭାବର ସ୍ୱାମୀ ଯଦି ଆପଣ ଅଷ୍ଟମ ଆସିବ, ଆପଣ ନିଶ୍ଚିତ ରୂପେ କ'ଣ ବିଦେଶରେ ସେଟେଲ ହେଇପାରିବେ। କୋଉଠି? ବିଦେଶରେ ସେଟେଲ ହେଇପାରିବେ। କୋଉଠି? ଚତୁର୍ଥ ଭାବର ସ୍ୱାମୀ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀର ଅଷ୍ଟମ ଭାବରେ ବସୁଛି, ତାହେଲେ ଆପଣଙ୍କର ପରମାନେଣ୍ଟ ବିଦେଶରେ ଆପଣ କ'ଣ ସେଟେଲ ହେଇପାରିବେ ଆଉ ସେଠାରେ ମଧ୍ୟ କାମ କରି ରହିପାରିବେ। ଆଉ ଚତୁର୍ଥ ଭାବର ସ୍ୱାମୀ ମଧ୍ୟ ଯଦି ଦ୍ୱାଦଶ ଭାବକୁ ଗଲା, ଚତୁର୍ଥ ଭାବର ସ୍ୱାମୀ ଯଦି ଆପଣଙ୍କର କ'ଣ ହବ ଦ୍ୱାଦଶ ଭାବକୁ ଗଲା, ତାହେଲେ ମଧ୍ୟ ବି ଆପଣ କ'ଣ ହବ ବିଦେଶରେ ମଧ୍ୟ କ'ଣ କିଛି ଯାଇ କିଛି କାମଧନ୍ଦା କରିପାରିବେ। ଆଉ ଗୋଟେ କଥା ହେଉଛି, ଚତୁର୍ଥ ଭାବର ସ୍ୱାମୀ ଯଦି ଅଷ୍ଟମକୁ ଆସିଥାଏ, ଯଦି କୌଣସି ବ୍ୟକ୍ତି ଖରାପ ଭାବିବେ ତ ଅଲଗା କଥା ଭାଇ, ଖରାପ ଭାବିବେନି। କିନ୍ତୁ ଏଠି ହେଉଛି କ'ଣ, ଯଦି ଚତୁର୍ଥ ଭାବର ସ୍ୱାମୀ ଯଦି ଅଷ୍ଟମକୁ ଆସେ, କିଛି ମାତ୍ରାରେ ଆମେ ତାକୁ ଜାରଜ ସନ୍ତାନ ବୋଲିକିରି କିଛିଟା ମାତ୍ରାରେ ତାକୁ ଆମେ କହିଥାଉ। ତ ଚତୁର୍ଥ ଭାବର ସ୍ୱାମୀ ଅଷ୍ଟମକୁ ଗଲେ, କିନ୍ତୁ ଚତୁର୍ଥ ଭାବର ସ୍ୱାମୀ ଯଦି ବାରମକୁ ଗଲେ, ସେ କ'ଣ ବିଦେଶରେ ମଧ୍ୟ ବି କ'ଣ ହୁଅନ୍ତି ନା ସେଟେଲ ହେଇକି ମଧ୍ୟ ବି କ'ଣ ରହିପାରନ୍ତି। ଆଉ ଯେଉଁ ଜନ୍ମକୁଣ୍ଡଳୀର ଚତୁର୍ଥ ଭାବର ସ୍ୱାମୀ, ଜନ୍ମକୁଣ୍ଡଳୀର ଚତୁର୍ଥ ଭାବର ସ୍ୱାମୀ, ଏଇ ଯୋଉଟା ହଉଛି ଖରାପ ଭାବ, କୋଉଟା? 3, 6, 8, 12 ଭାବ। ମାନେ ଏଇଟା ହଉଛି କ'ଣ ଖରାପ ଭାବ। ଅଲଗା ଭାବରେ ଯଦି ବସିଥିବ, ତାହେଲେ କ'ଣ ହବ? ଶୁଭ ଫଳପ୍ରଦ ଦେଇଥାଏ। କୋଉଠି? ତୃତୀୟ ଭାବ, ଚତୁର୍ଥ ଭାବର ସ୍ୱାମୀ ଜନ୍ମକୁଣ୍ଡଳୀର ଏଇ ଯୋଉ ଚାରିଟି ଭାବ ଛାଡ଼ିଦେଲେ ଅଲଗା ଭାବକୁ ଯଦି ଯାଏ, ତାହେଲେ କ'ଣ ହଥାଏ? ଏହାର ମଧ୍ୟ କ'ଣ ଶୁଭ ପରିଣାମ ଦେଇଥାଏ। ଆଉ ଏଇ ଚତୁର୍ଥ ଭାବର ସ୍ୱାମୀ ନବମାଂଶ କୁଣ୍ଡଳୀରେ ମଧ୍ୟ ବି, କୋଉଠି ନା ନବମାଂଶ କୁଣ୍ଡଳୀରେ ମଧ୍ୟ ବି ଯଦି ଆପଣଙ୍କର କ'ଣ ଏଇ 3, 6, 8, 12 ଭାବକୁ ଛାଡ଼ି ଅଲଗା ଭାବରେ ଥିଲେ, ଏହାର ମଧ୍ୟ ବି କ'ଣ ଭଲ ଫଳପ୍ରଦ ମିଳିଥାଏ। ଆଉ ଯଦି ଚତୁର୍ଥ ଭାବରେ ଶନି କଥା କହିବା ଆମେ, ଚତୁର୍ଥ ଭାବରେ ଯଦି ଶନି ବସିଥିଲେ କ'ଣ ଆପଣଙ୍କୁ ଗାଡ଼ି ଘୋଡ଼ା ଘର ସବୁ ସୁଖ ଦବ। କ'ଣ? ଗାଡ଼ି ଘୋଡ଼ା ସବୁ ସୁଖ ଦବ, କିନ୍ତୁ ତାର ସୁଖ ଆପଣ ପାଇପାରିବେ, ତାର ସୁଖ ଆପଣ କ'ଣ ଉଠାଇ ପାରିବେନି, ଅର୍ଥାତ୍ ପାଇପାରିବେ ନାହିଁ। ଆପଣ ସବୁ କରିବେ, ଆପଣ ସବୁ କରିବେ, ଘର ପାଇଁ ଦ୍ୱାରା ପାଇଁ ସବୁ ଜିନିଷ ଆପଣଙ୍କୁ ମିଳିଯିବ, ଗାଡ଼ି ଘୋଡ଼ା ସବୁ, କିନ୍ତୁ ତାକୁ କ'ଣ ଉପଭୋଗ କରିପାରିବେନି। ଗତ କିଛି ଏପିସୋଡରେ ମଧ୍ୟ କହିଥିଲି, ଯଦି ଶନି ଯଦି ଆପଣଙ୍କର କ'ଣ ଚତୁର୍ଥ ଭାବରେ ବସୁଛି, ତାହେଲେ ଆପଣ ସବୁ କରିପାରିବେ, କିନ୍ତୁ ତାର ସୁଖ ଉଠେଇ ପାରିବେ ନାହିଁ। ଯଦି କୌଣସି ଆଡ଼ୁ ଶୁଭ ଗ୍ରହର ଦୃଷ୍ଟି ପଡ଼ିଲେ ତ ଟିକେ ମାତ୍ରାରେ ଆପଣଙ୍କୁ ଟିକେ ରିଲାକ୍ସ ଫିଲ୍ ହବ। ଶୁଭ ଗ୍ରହର ଯଦି ଦୃଷ୍ଟି ପଡୁଛି ଚତୁର୍ଥ ଭାବକୁ ଯଦି ଶନି ଉପରେ, ତାହେଲେ କିଛି ରିଲାକ୍ସ ଫିଲ୍ ହବ। ଯଦି ଶନି ଉପରେ ଯଦି ପାପ ଗ୍ରହର ଦୃଷ୍ଟି ପଡୁଛି, ଶନି ଉପରେ ଯଦି ପାପ ଗ୍ରହର ଦୃଷ୍ଟି ପଡୁଛି, ତାହେଲେ ପରିଶାନୀଟା କ'ଣ ଆହୁରି ଅଧିକା ପରିମାଣରେ ଦେଖିବାକୁ ମିଳିଥାଏ। ତ ଆପଣଙ୍କୁ କହିଲି ତ ଗୁଡ଼ାଏ ଜିନିଷ ଆପଣଙ୍କୁ କହିଲି। ଚତୁର୍ଥ ଭାବର ଯୋଉ ରହିଲା ସ୍ୱାମୀ ଉପରେ ଯଦି ପାପ ଗ୍ରହର ଦୃଷ୍ଟି ପଡୁଛି, ଚତୁର୍ଥ ଭାବର ସ୍ୱାମୀ ଉପରେ ଯଦି ପାପ ଗ୍ରହର ଦୃଷ୍ଟି ପଡୁଛି, ତାହେଲେ କ'ଣ ହବ? ବ୍ୟକ୍ତି ଜଣଙ୍କୁ କ'ଣ ହବ ନା ଜୁଆରେ ଲଗେଇଦବ କିମ୍ବା ସଟ୍ଟାରେ, ଆପଣଙ୍କୁ ଜୁଆ ସଟ୍ଟା ଏସବୁ ଜିନିଷରେ ଆପଣଙ୍କୁ କ'ଣ ଲଗେଇଦବ। ଆଉ ଆପଣଙ୍କର ରହିଲା ଯୋଉ ମିତ୍ରମାନେ ଆପଣଙ୍କୁ କ'ଣ କରିବେ ନା ଧୋକା ଦେବେ। ଆପଣଙ୍କୁ କ'ଣ କରିବେ ନା ମିତ୍ରମାନେ ଧୋକା ଦେବେ। ଯଦି ଏଠି ଜନ୍ମକୁଣ୍ଡଳୀରେ ଯାହାର ବି ଜନ୍ମକୁଣ୍ଡଳୀରେ ରାହୁ ଯଦି ଆପଣଙ୍କର ଚତୁର୍ଥ ଭାବରେ ବସିଥିବ, କୋଉଠି? ରାହୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଚତୁର୍ଥ ଭାବରେ ବସିଥିବ, ତାହେଲେ ମୁଁ ତ କହିବି 100% ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ ଖରାପ ଥିବ କିମ୍ବା ଆପଣଙ୍କର ମାତା ମଧ୍ୟ ବି କ'ଣ ଥିବ ନଥିବ। ଯଦି ଥିବ କ'ଣ ଅଧିକାଂଶ ସମୟ କ'ଣ ନା ମାନେ ଆଣ୍ଠୁ ଜନିତ, ମାନେ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଥିବ କିମ୍ବା ଆପଣଙ୍କର ତାଙ୍କର ପୀଡ଼ା ଥିବ। ଏସବୁ ଜିନିଷ ତାଙ୍କୁ ଦେଖାଯିବ। ଆଉ ଯଦି ରାହୁ ମଧ୍ୟ ବି ମେଷ ରାଶି ହଉ, ଆପଣଙ୍କର କର୍କଟ ରାଶି ହଉ, ମିଥୁନ ରାଶି ହଉ କିମ୍ବା କନ୍ୟା ରାଶି ହଉ, ମେଷ ରାଶି ହଉ, ମିଥୁନ ରାଶି ହଉ, କର୍କଟ ରାଶି ହଉ ଆଉ କ'ଣ କନ୍ୟା ରାଶିରେ କ'ଣ ଏ ରାଶିରେ ଥିଲେ କ'ଣ ହବ? ରାହୁ ଯଦି ଆପଣଙ୍କର ଏଠି ମେଷ ରାଶି ଥିବ କିମ୍ବା ମିଥୁନ ରାଶି ଥିବ କିମ୍ବା ଆପଣଙ୍କର କ'ଣ କର୍କଟ ରାଶି ଥିବ କିମ୍ବା ଆପଣଙ୍କର କ'ଣ କନ୍ୟା ରାଶି ଥିବ, ଏଇ ରାଶିରେ ଯଦି ଆପଣଙ୍କର ରାହୁ ବସିଛି, ସେତେଟା ଭଲ ଫଳପ୍ରଦ ଦେଇନଥାଏ। ଆଉ ଦେଖନ୍ତୁ, ଏଠି କନ୍ୟା ରାଶିରେ କ'ଣ ହଉଛି? ଯଦି ଆପଣ ରାହୁ ଥିବ, ତାହେଲେ କ'ଣ ସିଏ କ'ଣ ନା ବୁଧର ରାଶିରେ ବସିଲା, ତା ଉଚ୍ଚ ଭଜ, କିନ୍ତୁ ସେତେଟା ପରିଣାମ, କିନ୍ତୁ କିଛି ମାତ୍ରାରେ ଚଳିବ। କିନ୍ତୁ କିଛି ସେତେଟା ଆମେ ଯେଉଁ ଆଶା କରିବା ଯେ ଫଳପ୍ରଦ, ଯଦି ଏଠି ଶୁଭ ଗ୍ରହର ଦୃଷ୍ଟି ପଡ଼ିଗଲା, ଯଦି ଏଠି ରାହୁ ଅଛି, ଏଠି ଯଦି କୌଣସି ଆଡ଼ୁ ଶୁଭ ଗ୍ରହର ଦୃଷ୍ଟି ପଡ଼ିଲା, ତାହେଲେ କିଛି ମାତ୍ରା ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଯଦି ପାପ ଗ୍ରହର ଦୃଷ୍ଟି ପଡ଼ିଲା, ତାହେଲେ ଯାହା କହିଲି, ଏ ଯଦି ଜୁଆ ହଉ, ସଟା ହଉ, ଆପଣଙ୍କୁ ଧୋକା, ଗାଡ଼ି, ଏସବୁ ଜିନିଷ ଆପଣଙ୍କୁ କ'ଣ ମିଳିବ। କିନ୍ତୁ ରାଜନୀତିରେ ଆପଣ ସଫଳ ହେବେ। ଯଦି ଏଇ ଗ୍ରହ ଆପଣଙ୍କର ରାହୁ ଯଦି ଏଠି ବସିଛି, ତାହେଲେ କ'ଣ ହବ ନା ରାଜନୀତିରେ ଆପଣ କ'ଣ ହେବେ ନା ସଫଳ ହେବେ। ତ ଗୁଡ଼ାଏ ଜିନିଷ ଆପଣଙ୍କୁ କହିଲି। ଯଦି ରାହୁ ଉପରେ କୌଣସି ଦୃଷ୍ଟି ପଡ଼ୁଛି କିମ୍ବା ଯଦି ପାପ ଗ୍ରହ ଥିବ କିମ୍ବା ଆପଣଙ୍କର ଶୁଭ ଗ୍ରହ ଥିବ, ଯେକୌଣସି ଆଡ଼ୁ ଯଦି ଶୁଭ ଗ୍ରହର ଦୃଷ୍ଟି ପଡ଼ୁଛି, ତାହେଲେ ଭଲ। ଯଦି ପାପ ଗ୍ରହର ଦୃଷ୍ଟି ପଡ଼ୁଛି କିମ୍ବା ପାପ ଗ୍ରହ ଅଲରେଡ଼ି ଅଛି, ପାପ ଗ୍ରହ ତ ଅଛି, ତ ଆପଣ କିଛି କରିପାରିବେନି। ତାକୁ କ'ଣ କରିବେ? ମନ୍ତ୍ର ଦ୍ୱାରା କିମ୍ବା ତାକୁ ଦାନ ଦ୍ୱାରା ତାକୁ କ'ଣ ଶାନ୍ତ କରିବେ। ସମସ୍ତେ ଚାହାନ୍ତି କିଛି ନା କିଛି କ'ଣ ଗାଡ଼ି ଘୋଡ଼ା ସମସ୍ତେ କରିବା ପାଇଁ ଚାହାନ୍ତି। କିନ୍ତୁ ବାଇକ୍ ଫାଇକ୍ ସବୁ ଆଜିକାଲି ତ କମନ୍ ହେଇଗଲାଣି। କିନ୍ତୁ ବଡ଼ ଘର, ବଡ଼ ଗାଡ଼ି, ହଁ, ଏସବୁ ପ୍ରାପ୍ତ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଜିନିଷ ଦେଖିବାକୁ ପଡ଼ିବ। ଆଉ ଚତୁର୍ଥ ଭାବରେ ସ୍ୱାମୀ ଯଦି ଅଷ୍ଟମରେ ବସୁଛି କିମ୍ବା ଦ୍ୱାଦଶ ଭାବରେ ବସୁଛି, ତାହେଲେ ଆପଣ ପରମାନେଣ୍ଟଲି କ'ଣ ବିଦେଶରେ ସେଟେଲ୍ ହେବା। ଆମେ କ'ଣ କହୁଛୁ? ଯଦି ଚତୁର୍ଥ ଭାବର ସ୍ୱାମୀ ମଧ୍ୟ ବି ଯଦି ଆପଣଙ୍କର କ'ଣ ଯେ ଦ୍ୱାଦଶ ଭାବରେ ଯାଇକି ବସୁଛି, ତାହେଲେ ମୁଁ କହିବି ମାନେ କ'ଣ ନିଜ ଘର ଛାଡ଼ି ଦିଅନ୍ତୁ, ଅର୍ଥାତ୍ ନିଜର ଜନ୍ମସ୍ଥାନ ଛାଡ଼ି ଆପଣ କ'ଣ ବିଦେଶରେ ସେଟେଲ୍ ହେବାକୁ ଚାହାନ୍ତୁ। ଆଉ ସେଠି ମଧ୍ୟ ଆପଣ ନିଶ୍ଚିତ ରୂପେ ସେଟେଲ୍ ହେଇପାରିବେ। ହଁ, ତ ଏଇ ତ ଥିଲା ଆଜିର ଛୋଟିଆ ଟପିକ୍। ରହିଲି, ନମସ୍କାର।